ସଙ୍କଳେ ଅଇଲା ଉଷା ଏହାର ଲେଖକ ହେଉଛନ୍ତି କବି ଗଙ୍ଗାଧର ମେହେର ପ୍ରକୃତି କବି ଗଙ୍ଗାଧର ମେହେର ସୀତା ଯେତେବେଳେ ନିର୍ବାସିତ ହୋଇ ବାଲ୍ମୀକି ଆଶ୍ରମରେ ଅଛନ୍ତି ସେହି ସମୟରେ ସୀତାଙ୍କୁ ମଙ୍ଗଳ ମୁହୂର୍ତ୍ତ ପ୍ରାତଃ ମୁହୂର୍ତ୍ତରେ କିଭଳି ଆଶ୍ରମର ଶୋଭା ସୌନ୍ଦର୍ଯ୍ୟ ଥିଲା ତାହା କବି ପ୍ରକୃତି ମାଧ୍ୟମରେ ସୀତାଙ୍କ ମାନଙ୍କୁ ଦୋଷିବା ପାଇଁ ଏହା ବର୍ଣ୍ଣନା କରିଛନ୍ତି। ରାଗ ହେଲା ଚୋଟି, ଏହାର ପ୍ରତି ତିନି ତିନି ଅକ୍ଷରରେ ବିରାମ, ସମୁଦାୟ ସଂଖ୍ୟା ଏକୋଇଶ ଅକ୍ଷର ବିଶିଷ୍ଟ ଏବଂ ଗାୟନ ସମୟରେ ଏହାର ଲହରୀ ଅତ୍ୟନ୍ତ ସୁମଧୁର ଅଟେ। ମଙ୍ଗଳେ ଅଇଲା ଉଷାବିକ ଚରାଜୀବ ଜାନକୀ ଦର୍ଶନ କୃଷା ହୃଦୟ ବହି କର ପଲ୍ଲବିନୀ ହାର ମୁଗ୍ଧା ଧରି ଉପହାର ସତୀଙ୍କ ବାସବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା ଅରୁଣ କଷାୟ ବାସ କୁସୁ ମକାନ୍ତି ବିକାଶ ଅଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ କେଉଁ ଯୋଗେଶ୍ୱରୀ ଆସେ ମଧୁ ରଭାସେ ଆଶ୍ୱାସେ ଡାକୁଛନ୍ତି ଦୁଃଖ ରାଶି ଉପାସ ମନେ ଦେବା ପାଇଁ ନବ ଜୀବନ ସ୍ୱର୍ଗ କେ ଓଲାଇଛନ୍ତି ମତ୍ୟଭୁବନ ସମୀର ସଙ୍ଗୀତ ଗାଏ ଭ୍ରମ ରବିଣା ବଜାଏ ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ କଳିଙ୍ଗ ଅଇଲା ପାଠ ମାଗଧ ବେଶେ ଲଳିତ ମଧୁରେ କହିଲା ଉଠ ସତେ ରାଜରାଣୀ ରାତି ପାହିଲା।